ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସନ୍ଧ୍ୟା ରୋଷେଇ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଲେମ୍ବୁ ଆଚାର ଆପଣଙ୍କ ସହିତ ସେୟାର କରିବି। ନୂଆ ପ୍ରୋସେସ୍ରେ ଲେମ୍ବୁ ଆଚାର କରିଛି, ପିତା ଲାଗିବନି। ବର୍ଷ ବର୍ଷ ଧରି ଆପଣ ଏଇ ଲେମ୍ବୁ ଆଚାରକୁ ସାଇତିକି ରଖିପାରିବେ। ବହୁତ ସୁନ୍ଦର ଟେଷ୍ଟି ଲୁକ୍ ତାର, କେଡ଼େ ସୁନ୍ଦର ହେଇଛି। ଏ ଆଚାରକୁ ସମସ୍ତେ ପସନ୍ଦ କରିବେ। ପରଟା ହେଉ କି ପୁରୀ ବା ଭାତ ସାଙ୍ଗରେ ଏ ଲେମ୍ବୁ ଆଚାର ଖାଇବାକୁ ବହୁତ ଭଲ ଲାଗିବ। ଆସନ୍ତୁ, ଏବେ ଆଚାର ରେସିପି ଷ୍ଟାର୍ଟ କରିବା। ମୁଁ ପାଚିଲା ଲେମ୍ବୁ 10-12ଟି ନେଇଛି, ତାକୁ ଧୋଇ ପୋଛି ଦେଇଛି। ଲେମ୍ବୁକୁ ସିଝାଇବା ପାଇଁ ଗୋଟେ ଡିସ୍ରେ କିଛି ପାଣି ଦେଇ ତା ଉପରେ ଗୋଟେ ଜାଲି ଥାଳି ରଖିଛି। ପୋଛିକି ରଖିଥିବା ଲେମ୍ବୁକୁ ଏଇ ଥାଳି ଉପରେ ଦେଇଦେବା। ଲେମ୍ବୁକୁ ଟିକେ ସିଝାଇ ନେଲେ ତା'ର ପିତା ଅଂଶ ସବୁ ପାଣିକି ପଳାଇଯିବ ଆଉ ଲେମ୍ବୁ ଆମର ଭଲ ଭାବରେ ସିଝିକି ନରମ ହେଇଯିବ। ଆଚାର ପାଇଁ ବହୁତ ସୁନ୍ଦର ହେବ। 10 ମିନିଟ୍ ସିଝାଇଛି। 10 ମିନିଟ୍ ପରେ ଢାଙ୍କୁଣୀ ବାହାର କରି ଆମେ ଲେମ୍ବୁକୁ ଦେଖିବା, ବଢ଼ିଆ ସୁନ୍ଦର ସିଝି ଯାଇଛି। ଏବେ ଗରମ ଅଛି, ତାକୁ ଏଇ ପ୍ଲେଟ୍କୁ ଆମେ କାଢ଼ି ଥଣ୍ଡା କରିନେବା। ଲେମ୍ବୁ ଥଣ୍ଡା ହେଇଗଲା ପରେ ମୁଁ ଆଉ ଏକ ବଡ଼ ପ୍ଲେଟ୍ ନେଇଛି। ଏଇ ସିଝା ଲେମ୍ବୁକୁ ସେଇ ପ୍ଲେଟ୍କୁ ଦେଇଦେବା। ଲେମ୍ବୁକୁ 2 ଚାମଚ ଲୁଣ ଦେଇଛି, ତା ଦେହରେ 1 ଚାମଚ ହଳଦୀ ଗୁଣ୍ଡ ଦେଇ ଲୁଣ ଆଉ ହଳଦୀକି ଭଲ ଭାବେ ଗୋଳାଇ ନେବା, ଲେମ୍ବୁର ସବୁ ଅଂଶ ଯେପରି ଲାଗିଯିବ। ଲୁଣ ହଳଦୀ ଗୋଳାଇ ସାରିଲା ପରେ ଆମେ ଲେମ୍ବୁକୁ 2-3ଟି ଖରାରେ ରଖିଦେବା। ଲେମ୍ବୁର ପାଣି ଅଂଶ ଟିକେ କମିଯିବ, ସୁନ୍ଦର ଭାବରେ ନରମ ହେଇଯିବ। ଖରାରେ ଦେଲା ପରେ ଲେମ୍ବୁ ତାର କଲର୍ ଚେଞ୍ଜ ହେଇଯାଇଛି। ମୁଁ ତାକୁ ଏକ ପ୍ଲେଟ୍କୁ ବାହାର କରି ନେଇଛି। ଏବେ ଲେମ୍ବୁ ବହୁତ ନରମ ଅଛି, ତାକୁ ଚାକୁ ସାହାଯ୍ୟରେ ଦୁଇ ଫାଳ କରି କାଟି ନେବା। ଆଚାର ପାଇଁ ଏକ ମସଲା ପ୍ରସ୍ତୁତ କରିବା। ଗ୍ୟାସ୍ରେ ପ୍ୟାନ୍ ବସାଇ ଗରମ କରିବା ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ। ଦୁଇଟି କାଶ୍ମୀର ଚିଲି, ଦୁଇଟି ରାଗ ଲଙ୍କା ଦେଇଛି, 1 ଚାମଚ ଜିରା, 1 ଚାମଚ ପାନମଧୁରୀ, ଅଧା ଚାମଚ ମେଥି ଦେଇଛି। ଦେଇ ତାକୁ ଲୋ ଫ୍ଲେମ୍ରେ ଭାଜିବା। ଅଧା ଚାମଚ ମେଥି ଦେଇଛି, କାରଣ ଅଧିକ ଦେଲେ ପିତା ହେଇଯିବ। 2 ଚାମଚ ଧଳା ସୋରିଷ ଦେଇଛି, ଅଧା ଚାମଚ ଜୁଆଣି ଦେଇଛି। ଆଚାରର ବାସ୍ନା ମେଥି, ଜୁଆଣି ଏସବୁ ବଢ଼ାଇବ। ଏବେ ଭାଜି ହେଇଯାଇଛି, ତାକୁ ପ୍ଲେଟ୍କୁ ବାହାର କରି ନେଇଛି। ମିକ୍ସଚର ଜାର୍ରେ ଦେଇ ଦରଦରା ଗୁଣ୍ଡ କରି ନେଇଛି, ୟାକୁ ସାଇଡ଼୍ରେ ରଖିବା। ଏବେ ଆଚାର ତିଆରି କରିବା। ଗ୍ୟାସ୍ରେ ପ୍ୟାନ୍ ବସାଇ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ମୁଁ ଗୁଡ଼ ଆଉ ଚିନି ମିଠା ପାଇଁ ଦେଇଛି। ଗୁଡ଼ 100 ଗ୍ରାମ, 50 ଗ୍ରାମ ଚିନି ଦେଇଛି। ଆପଣ ଚାହିଁଲେ ଖାଲି ଚିନିରେ କରିପାରିବେ, ନହେଲେ ଖାଲି ଗୁଡ଼ରେ କରିପାରିବେ। 1 ଚାମଚ କଳା ଲୁଣ, ଅଧା ଚାମଚ ହେଙ୍ଗୁ, 1 ଚାମଚ ସାଧା ଲୁଣ ଦେଇଛି। 1 ଚାମଚ ହଳଦୀ ଗୁଣ୍ଡ ଦେଇ ଗୁଡ଼ରେ ଆମେ ଭଲ ଭାବେ ଗୋଳାଇ ନେବା। ତାପରେ ଭାଜିକି ଗୁଣ୍ଡ କରି ରଖିଥିବା ମସଲାକୁ ଦେଇଦେବା। 1 ଚାମଚ କଳା ଜିରା ଦେବା। ଏସବୁ ଦେଇ ଗୋଳାଇ ନେବା। କାଟିକି ରଖିଥିବା ଲେମ୍ବୁକୁ ଆମେ ପ୍ୟାନରେ ଦେଇଦେବା। ଆମର ଆଞ୍ଚ ମୁଁ ଲିଭାଇ ଦେଇଛି। ଗୁଡ଼ ମେଲ୍ଟ ହେଇଗଲା ପରେ ଭଲ ଭାବେ ଲେମ୍ବୁ ଆଉ ମସଲାକୁ ଗୋଳାଇ ନେବା। ମିଶିଯାଇଛି। ତେଲ ଯଦି ଦେବେ ଆପଣ ଆଚାରରେ, ମୁଁ 100 ଗ୍ରାମ ତେଲକୁ ଗରମ କରି ଥଣ୍ଡା କରି ନେଇଛି, ତାପରେ ଆଚାରରେ ଦେଇଦେଲି। ଆପଣଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ। ଆଉ ଏକ ନୂଆ ଭିଡ଼ିଓ ନେଇ ଆସିଲେ ଆପଣଙ୍କ ସହିତ ସାକ୍ଷାତ ହେବ। ଭାତ, ରୁଟି, ପରଟା ସାଙ୍ଗରେ ଏଇ ଆଚାର ଖାଇବାକୁ ଭଲ ଲାଗେ।